ଡିସାଇଡ଼୍ କରନ୍ତୁ। ଦିନକର ଘଟଣା, ମୁଁ ବସ୍ ଷ୍ଟାଣ୍ଡରେ ବସିଛି ଆଉ ଜଣେ ବାଳିକା ଆସି ମୋ ପାଖରେ ଠିଆ ହେଇଗଲେ। ପଚାରିଲେ, "ଭାଇ, ଜୀବନରେ ଦୁଃଖ କାହିଁକି ଆସୁଛି?" ମୁଁ କହିଲି, "କାହିଁକି? ଦୁଃଖ ତ ଜୀବନରେ କେବେ ଆସେନି। ନିଜେ ହିଁ ଜୀବନ ଭିତରେ ଆମେ ଦୁଃଖକୁ ଆଣିଥାଉ।" "ହଁ ଭାଇ, ମୋ ଜୀବନରେ ସେମିତି ଦୁଃଖ ଆସିଛି।" ମୁଁ କହିଲି, "କ'ଣ ହେଇଛି?" "ନା ଭାଇ, ରିଲେସନସିପ୍ରେ ରହିଲା ପରେ ବି ସେ ମୋତେ ବ୍ରେକଅପ୍ କେମିତି କରିଦେଲା?" ମୁଁ କହିଲି, "ରିଲେସନସିପ୍ ମିନ୍ସ?" ସେ କାନ୍ଦିଲେ, ଭୋ ଭୋ ହେଇ କାନ୍ଦିଲେ, ଭୋ ଭୋ ହେଇ କାନ୍ଦିଲେ। ତାପରେ କହିଲେ, ମାନେ ତା ମୋ ଭିତରେ ଯାହା ହେବା କଥା, ଯେଉଁଟା ସୁହାଗ ରାତିରେ ହୁଏ, ସେଇଟା ଭାଇ ମୋର ସରିଯାଇଛି। କହିଲା, "ଏତେ ବଡ଼ କଥା ତମେ ମୋତେ ଏମିତି କହିଦେଲ, ଲଜ୍ଜା ଲାଗିଲାନି?" "ନା ଭାଇ, ଆଉ ଲଜ୍ଜା କ'ଣ? ସବୁ ଜିନିଷ ତ ଲଜ୍ଜା ବାହାରେ ହିଁ ଘଟୁଛି।" ମୁଁ କହିଲି, "ହଉ, ତମେ ଯେତେବେଳେ କହିଦେଲଣି, ତାହେଲେ ମୁଁ କଥା ପଦେ କହୁଛି, ଶୁଣ।" ସେ କହିଲେ, "କୁହ ଭାଇ, ସବୁ ତ ସରିଲାଣି। ଆପଣଙ୍କ କଥା ପଦେ ଶୁଣି କାଳେ ମୁଁ ବଦଳି ଯାଇପାରେ।" ମୁଁ ତାଙ୍କୁ କଥା ପଦେ କହିଲି। କ'ଣ କହିଲି ଜାଣନ୍ତି?